ସୁପ୍ରଭାତ ପିଲାମାନେ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କର ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ବିଶ୍ୱାସ ସ୍ୱାଗତ ଜଣାଉଛି। ଏବେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପୁସ୍ତକର ପାଠ 5 ଆଗ ପଛ ଜାଣିବା। ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଲେନି ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି? ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ତେବେ ପଶୁ ପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା। ସେହି ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ତେବେ ପିଲାମାନେ, କିଏ ଆଗ ଆସିବ କିପରି ଜାଣିବା? ଆଗ କିଏ ଆସିବ ଜାଣିବା ପାଇଁ ଆମେ ସଂଖ୍ୟାରୁ ଏକ ବିୟୋଗ କରିବା। ଉଦାହରଣ, ଗୋଟିଏ ସଂଖ୍ୟା 111। 111ର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ 111 ବିୟୋଗ 1 ସମାନ 110। ତେବେ ସେହିପରି ଆଉ ଗୋଟିଏ ସଂଖ୍ୟା 239 ନେବା। 239ର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ମଧ୍ୟ 239 ବିୟୋଗ 1 ସମାନ 238। ତେବେ ଆମେ ଜାଣିଲେ 110 111ର ପୂର୍ବବର୍ତ୍ତୀ ସଂଖ୍ୟା, 238 239ର ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଦେଖିବା ପରବର୍ତ୍ତୀ ସଂଖ୍ୟା କିପରି ବାହାର କରିବା। ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ ସଂଖ୍ୟାରେ ଏକ ଯୋଗ କରିବା। ଉଦାହରଣ, ଗୋଟିଏ ସଂଖ୍ୟା 599 ନେବା। 599ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 599ରେ ଏକ ଯୋଗ କରିବା। 599 ଯୋଗ 1 ସମାନ 600। ତେବେ ସେହିପରି ଆଉ ଗୋଟିଏ ସଂଖ୍ୟା 400 ନେବା। 400ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 400ରେ ଏକ ଯୋଗ କରିବା। 400 ଯୋଗ 1 ସମାନ 401। ଏବେ ପିଲାମାନେ, ତୁମେ ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା କିପରି ପାଇବ ବୁଝିପାରିଲ ତ? ତେବେ ତୁମ ବହିର ସାରଣୀ ପୂରଣ କର। ତୁମମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।